कंदर्पर पूर्वशाप विवरण। एहा शुणी परीक्षित राजा जे पचारी, आवर वचन मते कहत पचारी। पूर्व काले कामदेव कले केउ दोष, विष्णुकर सुत होई हेले गले नाश। ब्रह्मा ससुर जार इंद्र जार पिता, रति जार नारी पुणी सची जार माता। एड़े बड़ लोकटी को कषण किंपाई, एथिर तदंत मते कहिबा बुझाई। मुनि बोइले क तुम्भे शुण महारथा, जहा पूछा कल ताहा असंभव कथा। भविष्य पुराण एत कौतुक बाणी, कण महर्षिंक ठारू पूर्वे अछु शुणी। सारचिक्ष मनुरजे 20 वर्ष अन्ते, सुरेश्वर इंद्र नामे बसे स्वर्ग पथे। बड़ई विचक्षण से महाब्रह्म बेता, सकल शास्त्र जानई पुराण संगीता। एक दिन से ही सुरे स्वर सहस्र जोनी, आस्थाने विजय करिछि सर्वदेव घेनी। ब्रह्म ऋषि देव ऋषि राजर्षि सहिते, जे जहार अनुरूपे बसिले समस्ते। 33 कोटि देवता बसी कले सभा, ऐसन समय आसी मिली विश्वदेवा। खंडे दूरे देखी तांकु समस्ते उठिले, मुनिंक चरणे आसी प्रणिपात कले। जे जहार अनुरूपे सर्वे कले सेवा, स्वस्ति कल्याण करिले तांकु विश्वदेवा। मुनिंक पछरे काम देव मिले आसी, आस्थान रे परिजन्ते गले से उपसी। रूपवंत गुणवंत बासवर बला, त्रैलोक्य विजयी धनुर्धर नरगला। आस्थान उपरे जाई होइले कौभा, पद्मवन रे जेसने राजहंस शोभा। न होली बयस तार मोहन मूरति, चतुर्दश भुवन रे नाही एन्हे मूर्ति। विश्वदेवांकु देखि से करिले भर्सना, बोइले आछारु सिए देखि लुटिकिना। जानी पारि द्विती ब्रह्मा कले गुरु कोप, बोइले अनंग तोर एड़े बड़ दर्प। आम्भंकु अमान्य कलु कौणसी बागे, पुणी ही पिठी देण बसिलु आरंभे। जाणु जाणु केउ परि हेलु ज्ञान भ्रष्ट, एड़े बड़ कर्म केन्हे अर्जिलु पापिष्ठ। अनंग बोइले तुम्भे ब्रह्मांकर बळा, रतिर भाई लेखारे आम्भर तसला। तेणु करी तुम्भंकुटी आम्भ मान्य नाही, अनिमित्ते कोप भर हुआ किस पाई। शुणी करी विश्वदेवा हेले कोप भर, नयन अंतराल जे कंपई अधर। आम्भंकु भर्सना वाक्य बोइलु अनंग, आम्भ अभिशापे भस्म हेउ तोर अंग। मत गर्भे उपहास करिलु तु ढाळे, अस्थि सह भीष्म हेउ न रही जेतिळे। इंद्रदेव बोइले क विश्वदेवा चाही, बोइले गंध विहीन
पुरुष तु होई बालुत पुअकु केन्हे देलु अभिशाप कोप शांति करिबा हे न करिण ताप भमुनि लखेक पुत्र अछंती गरिष्ठ अनंग ताहार मध्ये अटई जे श्रेष्ठ जेहु अनंग साक्षाते सेहु वासुदेव त्रैलोक्य विजय पुत्र मोहर जानिब अनंग ज्येष्ठ कुमार अटे अग्रलेखा देवेंद्र पणे स्वर्गरे मिले ताकु टीका एड़े बड़ पुत्र तोर केउ दोष कला तुम्भे धर्मशील पुणी अटु निजे भला बालुत पुअर दोष उपेक्षा करिब इंद्रदेवंक वचने तुष्ट विश्वदेव दर्हसिते बोइले क सुण हे मघवा अभिशाप कुजे प्रतिकार कहि देवा ब्रह्म हत्या दोष गोटा करिले शंकर एकाम्र बने बिहिले जाई तप घोर स्वर्गपुरे धाड़ी देव तारका दैत्य तप भग्न पाई तही जीवु तु त्वरित अनल नयने तोते चाहन्ते शंकर होइबु तु भस्म कूढ़ जानी थानी कर एबे समय करिबु तुही काम भोग तिनि मनु अंतरे जे हेबो एही जोग देवंकर कार्य तुही हेबु प्राण क्षय कीर्ति रहिब तोहर कल्पांतर जाए अनंग बोइले मुनि तुम्भर जे इच्छा न जानी अपराध कली कर मते रक्षा सुख बोइले क सुण परीक्षा नृमणि कामदेव अभिशाप पूर्वर कहानी बाल काले मत गर्भे अर्जी अछि जाहा किए से अन्यथा पुणी करिबटी ताहा पूर्वाजित कर्म जार तार क्षय नाही अवश्य पाप पुण्य को भोगिब ए देही विश्वदेवांक शापरे कामदेव नाश से आसी रुक्मिणी गर्भु जन्मिबे अवश्य मुनिंकर बदनरु एसनक शुणी अनेक कृत कृत्य से परीक्षा नृमणि भोमुनि निस्तरिली मु जीवन मधन्य शुणिलई हरिवंश पवित्र पुराण अनेक जन्म पातक होइला मो खंडी कृतांत देवता मते न पारिब दंडी शिव पुराण जे विष्णु पुराणर वाणी कोटि जन्म पाप नाश जीव ଏହା ଶୁଣି हरिहर एक आत्मा नाही भिन्ना भिन्न से दुहिंक पादे सदा रहु मोर मन मुदिन अच्युत दास जन्मरु मूर्ख सुदया करन्तु मोते हरि पंचमुख प्रद्युम्न जन्म एथो अनंतरे हेला केवल विधि संक्षेपीण कहिबाता मोते तपनिधि रुक्मिणी देवीर पुणी हेला गर्भवास संक्षेपी कहिबा मोते व्यासंकर शिष्य सुकमुनि बोइले क सुण सावधाने अति भाग्य भागवत पुराण विधाने
एथु अनंतरे हादे केते हैं कदीने दुर्वासा मिलिले आसी द्वारका भुवने हस्तरे जे ब्रह्मदंड माथे बांधि ठेका कपिलामल विभूति मस्तकरे टीका कने तंभा कुंडल जे कटिरे काछटी विश्वनाथ मुद्रा गोटी अत्यंत प्रकटी तुलसी रुद्राक्ष माला भूषित कंठरे उत्तरी पकाई छंती बाम कंध परे कोटि एक बाल खिल्या घेनि ब्रह्म ऋषि द्वारकापुरे प्रवेश होइले कआसी कुशस्थली कटक को देखि प्रशंसिले स्तुति करिण जे जाई नवरे पशिले देखि द्वारपाळे पथ छाड़ी देले डरे दुर्वासा मिलिले जाई श्रीकृष्ण छामुरे नवरत्न मंदिर रे विजे चक्र पाणी सन्निधिरे उभा होई अछंती रुक्मिणी ए समय मिली जानते जाई महाऋषि दक्षिण पाछोटी नेले तहु ऋषिकेशी आसन परे बसाई बोलंती वचन जय जय महाऋषि विज्ञात पोधन अलंघित वाक्य तोर जेते सुधाकर क्षुधा तृषा विवर्जित महाविज्ञवर काल काम निद्रा तुम्भे देई अछते जी 14 भुवने तब महिमा विराजी अत्रि महाऋषि जार अटंती पिता अनुसुया अटे पुणी जार निज माता नमस्ते ब्रह्म ऋषि हे महाब्रह्म ज्ञानी अत्र कालित पुरुष महिमा के जानी दुर्वासा संतोष हेले श्रीकृष्ण वचने बोइले शुणिबा हे देव जनार्दने अशेष कोटि ब्रह्मांडे तुम्भे आदि माता किय बाबनी भी मुहि तुम्भ गुण गाथा तु ही देव अनंत हे महाविश्वरूपी स्थावर जंगम कीट सबुठारे व्यापी देवाधिदेवंक परे अट देवराए अशेष भुवने तब व्यापी अछि काए भोदेव शेष पुरे जेते जीव जात तोहर ठारु सकल हुअन्ति संभूत तु ही देव नारायण नर अवतार पृथ्वीर भारा भर तुम्भे तो उद्धार श्रीकृष्ण बोइले मुनि तुम्भ हेतु सीना द्वारावती भुवन जे अत्यंत पातना भूमुनि एकांत कथा पचारइतोते भूत भविष्यादि वाणी कही बुटी मोते रुक्मणी देवी प्रथम जात गर्भुगत जानटी कि मुनि आहे किस हे बजात दुर्वासा ऋषि हसिले सेही कथा शुणी बोइले कि न जानु तू पुछ चक्र पाणी विश्वकूट माया तू ही भी आइछु किस के ताहा अन्यथा करी पारे जगदीश ए तोहर माया गोटी देबे अगोचर मोते हा काहीं पाई पुछ चक्रधर
रुक्मिणी बोइले किस कुह दुई जण गुपत करिण मते लुचाओ आपण। दुर्वासा बोइले किस तुम्भंकु कहिबा शुणिले व्यथा पाइब होइअछि जेबा। रुक्मिणी बोइले मुनि कह मते फेड़ी हृदय मनरु भ्रांति जाऊ मोर छाड़ी। दुर्वासा बोइले जिद्दी जेबे धर मात सावधाने कही बाटी शुण सेहि तत्त। मागो काम दग्ध हेला हर को पानले सेबे तुम्भ गर्भरु जन्मी बसयले। बलवंत गुणवंत विज्ञ शिरोमणि स्वर्ग मर्त्य पाताल रे होइब कारेणी। नारायण जार पिता लक्ष्मी जार माता त्रिभुवन रे ताहाकु केहब सकता। दिति नारायण भवे हेबे अवतार खंडन करिबे निश्चय पृथ्वीर भार। अनेक पुत्र नाती जे होइबे तांकर चिरायु धन संपद होइब पार। एक विगुण हेब छई कथाए कहिले टिखेद मने पाइब मो माए। रज चक्र जोगु फल फूल हेब नष्ट थोके दिन पुत्र तोर हेब स्थान भ्रष्ट। एक थारे मने भ्रांति न कर तु किछि आगहु विधाता जाहा भिआईण अछि। अंतुड़ी शाल रे पुत्र थांते तोहरी गुप्ते दानव संबर नेब ताकु हरि। रूप देखिण मोहित होइब दयित प्राणे मरिबाकु तार न बळिब चित्त। मंजूष भितरे ताकु जतने पुराई सप्त समुद्र मध्यकु देव फोपड़ाई। अकुलित समुद्रे से पड़िब बहन आहार मणिण ताहा गिଳି देव मीन। आगहु विधाता एहा अछई भिआई धीबर काल धीबर जाल रे मीन धरा हेब जाई। माछ पाइण धीबर आनंद होइब सारावती कटकरे राजा को भेटिब। नृपति अग्रते देव नेई दरसनी मायावती पुरकु से माछ जीवे घेनी। मीन काटन्ते गर्भरु जन्मिब कुमार तहु मीन केतन जे हेब अवतार। से दिन रति देवीर पूर्ण हेब बांछा आपणा स्वामी की पाई होइब जे रक्षा। ता हस्ते संबर हेब सवंशरे क्षय लेउटी तो पुरे आसी मिलिब तनय। मागो तु प्रत्यक्ष लक्ष्मी कृष्णर घरणी अशेष कोटि ब्रह्मांडे अटु ठाकुराणी। किटु ब्रह्म परिजन्ते करि अन्नदान ब्रह्मा इंद्र गंगाधर जाहांक अधीन। मागो देवतांकु तुही करि पारु हत तोहर व्यतिरे करे अपर नाही त। रुक्मिणी भणी प्रत्यक्षे तुम्भे पितामह
ଭୂତ ଭବିଷ୍ୟାଦି ତିନି କାଳ କଥା କହ। କେବେ ଅନ୍ୟଥା ନୁହେଁ ତୁମ୍ଭର ଯେ ବାଣୀ, ଶୁଣି କରି ଯେ ସନ୍ତୋଷ ହେଲେ ତପି ମଣି। ଅନ୍ତର୍ଧ୍ୟାନ ହୋଇ ତହୁଁ ଚଳିଲେ ତକ୍ଷଣ, ଏଥୁ ଅନ୍ତେ ଆନରସ ଶୁଣ ନୃପରାଣ। ମୁନି ଜାନ୍ତେ ଅନ୍ତପୁର ତେଜି ଭଗବାନ, ସୁଧର୍ମା ସଭାରେ ଆସି ମିଳିଲେ ବହନ। ଉଗ୍ରସେନ ଆଦି କରି ସମସ୍ତ ଯାଦବେ, ଆସ୍ଥାନେ ବସିଲେ ଆସି ଯେ ଯାହାର ଠାବେ। ବସୁଦେବ ନା ଧୃଷ୍ଟ ସାତ୍ୟକୀୟ କ୍ରୂର, ଉଦ୍ଧବ ସହସ୍ରାଜିତ କୃତବର୍ମା ବୀର। ଦେବକୀର ଷୋଳ ପୁତ୍ର ରାମଙ୍କ ସହିତେ, ସୁଧର୍ମା ସଭାରେ ଆସି ବସିଲେ ସମସ୍ତେ। ଏସନ ସମୟେ ବାର୍ତ୍ତା ଜଣାଏ ଜ୍ୟୋତିଷ, ରୁକ୍ମିଣୀ ଦେବୀର ଗର୍ଭ ହେଲା 5 ମାସ। ସକଳ ଯାଦବେ ଶୁଣି ସନ୍ତୋଷ ହୋଇଲେ, ଭୀଷ୍ମକ ନୃପତି ରାଜେ ଦୂତ ବରଗିଲେ। ଦେବକୀ ଯେ ଇନ୍ଦୁମତୀ ଆଦି ଯେତେ ବାଳି, 5 ମାସ ବନ୍ଦାପନା କଲେ ସର୍ବେ ମିଳି। ଲଡୁ ମୁଁ ଆପଣା ଖଜା ଚିତା ଉତ୍ସବ, ନଗର ମଣ୍ଡାଇ କଲେ ନାନାଦି ସମ୍ଭର୍ବ। ସକଳ ରାଜ୍ୟର କଥା ହୋଇଲା ପ୍ରକାଶ, ଦିନକୁ ଦିନ ରୁକ୍ମିଣୀ ପାଇଲେ ଅଳସ। କେଶବାସ ଆଦି ନାନା ଭୋଗ ସେ ଛାଡ଼ିଲେ, ପଲ୍ୟଙ୍କ ସୁପାତି ତେଜି ଭୂମି ସଜ୍ଜା କଲେ। ନ ରୁଚଇ ଅନ୍ନ ପାଣି ନ ଚଳଇ ଦେହ, ଗନ୍ଧ ଚନ୍ଦନ କର୍ପୂରେ ନ ବଳିଲା ସ୍ନେହ। ଅତି ଅସକତେ ଚଳି ନ ପାରଇ ଦେହି, ଗର୍ଭ ମହାଭାରା ଦେବୀ ନ ପାରନ୍ତି ସହି। ଏମନ୍ତ ପ୍ରକାରେ ତହୁଁ କେତେ ଦିନ ଗଲା, କ୍ରମେ କ୍ରମେ 10 ମାସ ସମ୍ପୂର୍ଣ୍ଣ ହୋଇଲା। ଋଷଭ ଶୁକ୍ଳ ଯେ ଏକାଦଶୀ ଚନ୍ଦ୍ରବାର, ଚିତ୍ରା ନାମରେ ନକ୍ଷତ୍ର ଅଟେ ସେ ଦିନର। ସକଳ ଶୁଭ ଯୋଗରେ ଶୁଭ ତାର ଅଛି, 12 ନକ୍ଷତ୍ରର ବି ଗୁଣ ନାହିଁ କିଛି। ବିଷ୍ଟି ନାମରେ କରଣ ଅତି ଗଣ୍ଡ ଯୋଗ, ବୃଷ ସଂକ୍ରାନ୍ତିକୁ ଯେ ବିଂଶ ନ କରେ ଭୋଗ। ଏକାଦଶ ଦଣ୍ଡରକ କଡ଼ା ଲଗ୍ନେ ଯଥା, ରୁକ୍ମିଣୀ ଦେବୀଙ୍କର ଯେ ହେଲା ଗର୍ଭ ବ୍ୟଥା। ପାରୁ ସେ ବେଢ଼ିଲେ ଆସି ବହୁ ଦାସୀ ବୃନ୍ଦ, ଯେ ଯାହାର ଅନୁରୂପେ ହୋଇଣ ଆନନ୍ଦ। କ୍ଷତ୍ରିୟ ବ୍ରାହ୍ମଣ ମାନେ ବେଦ ପାଠ କରି, ଗୋଦହନ କରାଇଲେ ଶିବଙ୍କ ଉପରି। ଦେବତା ମାନଙ୍କୁ ପୁଣି କଲେ ବହୁ ସ୍ତୁତି, ରୁକ୍ମିଣୀ ଗର୍ଭକୁ ମୋର ଖସି ପଡ଼େ କ୍ଷିତି। ଫଳ ଫୁଲର କତ ଯେ ମଳମୂତ୍ର ମଞ୍ଚ, ଧରାରେ ଶୟନ କଲେ ରୁକ୍ମିଣୀର ବତ୍ସ। ଜାଜଲ୍ୟମାନ ଜ୍ୟୋତି ଯେ ମହାଜ୍ୟୋତିର୍ମୟେ, ନିର୍ମଳ ଗଗନେ ଯେହ୍ନେ ଚନ୍ଦ୍ରମା ଉଦୟେ। ଅତୁଲାୟିତ ବଦନ ଶୋଭାରୂପ ରାଶି, ପ୍ରତ୍ୟକ୍ଷରେ କାମ ଭବେ ବିଜେ କଲେ ଆସି।
କୋଳାହଳ ଶବଦ ଯେ ଶୁଭେ ଘୋର ଧ୍ୱନି, ଶୋଭାରେ ମହୁଅ ଛଇ ସ୍ୱର୍ଗ ମର୍ତ୍ତ୍ୟ ବେନି। ରୁକ୍ମିଣୀଙ୍କ ନିକଟରେ ଥିଲେ ପରିବାରୀ, ମୁଖରେ ପାଣି ସିଞ୍ଚିଣ ସଚେତ ସେ କରି। ତପତ ସଲିଳ ସନ ଭାଣ୍ଡରେ ପୁରାଇ, ଦ୍ୱାଦଶ ନୀରରେ ପଞ୍ଚାମୃତକୁ କରାଇ। ତିଳ ଅଁଳାକୁ ଘୋରି ଲେପିଲେ କଙ୍ଗେ, ସନ ଶାମୁକାରେ ନାଭି ଛେଦି ଦେଲେ ବେଗେ। ଅର୍ଘ୍ୟ ବନ୍ଦାଇ ଦେବକୀ ଦେବୀ ଇନ୍ଦୁମତୀ, କୁଶସ୍ଥଳୀ ଦ୍ୱାରକାରେ ଆନନ୍ଦ ହୁଅନ୍ତି। କୁମର ଉତ୍ସବେ ହେଲା ହାଟ ବାଟ ଜୋର, ବାଜଇ ଯେ ଢୋଲ ଦମା ଭେରି ଶଙ୍ଖ ନୂର। ହାଟ ବାଟ ନଗରରେ ଉତ୍ସବ କରିଲେ, ମେଳା ମଣ୍ଡପରେ ସ୍ୱର୍ଣ୍ଣ ତୃଣା ଲମ୍ବାଇଲେ। କାନ୍ଥ ବାଡ଼ ମାନଙ୍କରେ ଦେଲେ ବହୁ ଝୋଟି, ନେତ ଉପାଙ୍ଗ ଚିରାଳ ଉଡ଼େ କୋଟି କୋଟି। ଦ୍ୱାରେ ଦ୍ୱାରେ ରମ୍ଭା ତରୁ ଚୁତ ପତ୍ର ଡାଳ, ପୂର୍ଣ୍ଣ କୁମ୍ଭ ପୁରାଇଣ ସ୍ଥାପିଲେ ସକଳ। ହାଟୁଆ ବାଟୁଆ ଆଉ ବଣିକ ପସାରି, ରୁକ୍ମିଣୀ ପୁତ୍ର ଜନ୍ମରେ ଆନନ୍ଦିତ ଭାରି। ଏଥୁ ଅନନ୍ତରେ ପୁଣି ଅମରପୁରରେ, ବୃହସ୍ପତି ଜଣାଇଲେ ଇନ୍ଦ୍ରଙ୍କ ଛାମୁରେ। ସାବଧାନ ହୋଇ ତୁମ୍ଭେ ଶୁଣ ମଘବାନ, ଏକ୍ଷଣି ରୁକ୍ମିଣୀ ଗର୍ଭୁ ପୁତ୍ର ହେଲେ ଜନ୍ମ। ମହୀର ଭାରା ଭରସେ କରିବେ ଉଶ୍ୱାସ, ବାଣା ବଜ୍ର ନାଭ ଆଦି ସବୁ ଯିବେ ନାଶ। ଶୁଣି ମହାସନ୍ତୋଷ ଯେ ହେଲେ ପରମେଷ୍ଠି, ଇନ୍ଦ୍ର ଦୁନ୍ଦୁଭି ବଜାଇ କଲେ ପୁଷ୍ପବୃଷ୍ଟି। ସ୍ତ୍ରୀ ଗଣ ମାନେ ରୁଣ୍ଡ ହୋଇଲେ ସକଳ, ଜୟ ମଙ୍ଗଳ ଉଚ୍ଚାରି ଅନ୍ତୁଡ଼ିର ଶାଳ। ଅଗୁରୁ ଚନ୍ଦନେ ଲଗାଇଲେ ସେ ବହନି, ହୁଳହୁଳି ଦିଅନ୍ତି ମିଳି ଅହି ଅକାମିନୀ। ଗଜଦନ୍ତ ପଲ୍ୟଙ୍କରେ ସୁପାତି ସଜାଇ, ସ୍ତ୍ରୀ ଗଣ ମାନେ ପୁଅ ଶୁଆଇଲେ ନେଇ। ରୁକ୍ମିଣୀଙ୍କୁ ଶୌଚ କରି ସକଳ ଯୁବତୀ, ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ଟାଣିଲେ ଚୌକତି। ରଥ ଗଜ ପଦାତିକ ଚତୁରଙ୍ଗ ବଳ, ଖଞ୍ଜାରେ ରହିଲେ ତହିଁ ଯେଝାରେ ସକଳ। ଜଗନ୍ନାଥ ବଳରାମ ଆଗେ ଉଭା ହୋଇ, ସକଳ ସଞ୍ଚା କରିଲେ ଦ୍ରବ୍ୟନ୍ତ ଭିଆଇ। ସାତ୍ୟକୀ ଯେ ଅନାଧୃଷ୍ଟ ରାମ ଉଗ୍ରସେନ, ଉଦ୍ଧବ କ୍ରୂର ଆଦି ହେଲେ ତ ସେ ମନ। ଏଥୁ ଅନ୍ତେ ଅସ୍ତାଚଳେ ଗଲେ ଦିନମଣି, କହୁ କହୁ ପ୍ରବେଶିଲା ଆଶ୍ୱିନ ରଜନୀ। ସକଳ ଯାଦବ ମାନେ ଯେଝାପୁରେ ଗଲେ, ଯଥାବିଧି ସ୍ନାନ ଭୋଜନାଦି ଶେଷ କଲେ। ରକ୍ଷକ ମାନେ ରହିଲେ ଅନ୍ତୁଡ଼ିର ଶାଳ, ଭିତରକୁ ବିଜେ କଲେ କୃଷ୍ଣ ରାମ ପାଳ। ଅତି ଆନନ୍ଦ ଉତ୍ସବେ ରହିଲେ ସକଳେ, ବିଜେ କଲେ ସର୍ବେ ଯାଇ ନିଜ ନିଜ ଆଳେ। ବିଶ୍ୱଦେବା ସାପ ଏବେ ହୋଇଲା ମୋଚନ, ସମ୍ବର ନାସିବା ପାଇଁ ଜନ୍ମିଲେ ପ୍ରଦ୍ୟୁମ୍ନ। ବାଳ ଅର୍କ ଜିଣି ପ୍ରଭା ଦିଶେ ସେ ଶିଶୁର,
जेणु से अटई प्रतिमूर्ति मदनर से रतिपतिर पदे रहु मोर मति अति दिनहीन अटे मुदास च्युति। संवासुर कौतुक प्रद्युम्न अपहरण एवं समुद्र गर्भ को क्षेपण। सुख बोइले कसुण परीक्षा नृमणि नारद महामुनि से वार्ता पाई पुणी मन पवन चढ़िण आसी महाजती संबरपुरे प्रवेश हेले तत्क्षणी संभर्वे संबर राजा आस्थान रे बसी वेद अध्ययन करी मिलिले करुषी प्रत्यक्षरे ब्रह्मांकर पराए बदन रसाणीला स्वर्ण प्राय दिशे छन्न छन्न विभूति विलेपन जे अति अंत शोभा मर्कत लिंग पराए देखा जाए आभा मस्तकरे मणिकर्ण जुगेल कुंडल चंद्रमा पराए सेहु दिशे ढल ढल रंग वस्त्र परिधान ओढ़ी आणी बंध उत्तरी यज्ञ पवित प्रक्षणी से छंद करे वेद कांडी पोथी कमंडलु वीणा बृहस्ताम गायन से करी अगणना मन पवन दंडकु आरोहिण बेगे अद्भुते मिलिले जाई संबरर आगे जेसने चंद्रमा उई आसई आकाशु तेसनक संजातरे दिशे मुनि आसु दक्षिण संबर उठे आसन को छाड़ी साष्टांगरे प्रणमयी मुनि पादे पड़ी गंध धूप देई करी करे पाद पूजा अनेक स्तुति वचन बोले महाराजा अष्टरतन आसने कृष्णाजी न पाड़ी गौरव पाई बसिले आसन कुमाड़ी राजार भक्ति देखी भणी मुनि बर विश्वास कथा तो तेजे कहिबा नृपवर जेणु सर्वकाले तुही कर आंभ सेवा एते बड़ कथा केन्हे तोते न कहिबा रक्ष भक्ष वीणा मधु कैटभ सुरे महा महावीर थिले एही पृथिवीरे पाप आचरण करी अल्पे गले नाश बहु काल बंचिलु तु पुण्यात्मा पुरुष तेणु करी तोते आंभे करु बड़ दया असुरंक ठारे हरि करे बड़ माया आंभर कनरे शुणी पाऊ बड़ त्रास तोह भली लोक जेते जीवे अल्पे नाश समय भोग करिलु निष्कंटे धरणी एते काले विधाता जे खंजिला ताणी से कथा मଙ୍କୁ तोते कहिबा बताई तेणु करी धातिकारे अइलु चलाई आपणा आयुष थिले सबु अर्जी पारी शरीर गले केहि तो नुहई काहारी संबर बोइला तुम्भे भविष्यत ज्ञाता तुम्भर वचन किए करिब अन्यथा एही कथा शुणी मते लागे बड़ भये
ଏଥିରୁ ପାରି ହେବାକୁ ଅଛି କି ଉପାୟ? ନାରଦ ବୋଇଲେ ତୁହି ନ ଜାଣୁ ବା କିସ, ନବ ନାଟକ ତୁଲରେ ଜାଣୁ ତୁ ସର୍ବସ୍ୱ। ସଚରାଚର ପୃଥିରେ ଏକ ଚକ୍ରବର୍ତ୍ତୀ, ଅସୁରଙ୍କ ଶ୍ରେଷ୍ଠ ତୁହି ଜାଣୁ ମାୟା ରୀତି। ତୋର ବୁଦ୍ଧିରେ ତୁହି ରକ୍ଷା ହୁଅ ବାବୁ, ଆପଣେ ବିନାଶ ହେଲେ ନଷ୍ଟ ହେବ ସବୁ। ତୋର ଭଳି ଲୋକ ଜଣେ ଦିତି ପୁଣ୍ୟ ପାଇ, ଅନେକ ଯଶ ଲଭଇ ଶ୍ରେଷ୍ଠ ସେ ବୋଲାଇ। କେହି କାହାର ନୁହଁଇ ଆପଣାର ଅନ୍ତେ, ସକଳ ଅର୍ଜି ପାରି ସେ ନିଜେ ନିଜେ ଥାନ୍ତେ। ତୋହର ନରେ ଆମ୍ଭେ ମାନେ ବଡ଼ ବ୍ୟଥା, ତେଣୁ କରି ଗୁପତରେ କହିବୁଟି କଥା। ଶ୍ରୀକୃଷ୍ଣଙ୍କର ନନ୍ଦନ ହୋଇଲା ଜନମ, ସେ ତୋତେ ନିଶ୍ଚୟ ମାରିବ ନାମ ତା ପ୍ରଦ୍ୟୁମ୍ନ। ସମ୍ବର ବୋଇଲା ମୁନି କହ ମୋତେ ଫେଡ଼ି, କେମନ୍ତେ ତାକୁ ମାରିବି ହଂସା ଯାଏ ଉଡ଼ି। ଏକାନ୍ତରେ ସମ୍ବରକୁ ଡାକି ମୁନିବର, ବୋଇଲେ ସତ୍ୟ କର ତୁ ଆମ୍ଭର ଆଗର। କାହାର ଆଗରେ ହି କଥା ନ କହିବୁ, ତୋହର ବ୍ୟତିରେ କେ ଆନେ ନ ଯେ ଫେଡ଼ିବୁ। ମୁନିଙ୍କର ବାକ୍ୟେ ରାଜା ସତ୍ୟ କଲା ଉଠି, ଆନର ଆଗେ କହିଲେ ମୂର୍ଦ୍ଧା ଜୀବ ଫାଟି। ମୁନି ବୋଇଲେ ତୁ ଏବେ ଶୁଣ ନୃପବର, ଅନ୍ତୁଡ଼ିଶାଳରେ ଯାଇ କର ତୁ ସଂହାର। ଏତେ କହି ଅନ୍ତର୍ଧ୍ୟାନ ହେଲେ ମହାମୁନି, ଶୁଣିନ ସମ୍ବର ରାଜା ମନେ ହୁଏ ଗୁଣି। ଆପଣା ହୃଦଗତରେ ଭାଳେ ନୃପନିଧି, ମହାସଙ୍କଟ ପଡ଼ିଲା କରିବା କି ବୁଦ୍ଧି। ଭୋ ଧର୍ମ ଦେବତା ମୋତେ ପ୍ରତିକାର କର, ଏ ଦୁଃସହ ସଙ୍କଟରୁ ଉଦ୍ଧରିଣ ଧର। ନାରଦ ମୁନି ବିଧାତା ପ୍ରତ୍ୟକ୍ଷେ ଅଟନ୍ତି, ତାହାଙ୍କ ବଚନ କେହୁ କରିବଟି ନାସ୍ତି। ତାହାଙ୍କର ଦୟ ଯେଣୁ ଅଛଇଟି ଚିତେ, ସନ୍ଦେହ ବାରତା ମାନ କହିଗଲେ ମୋତେ। କେମନ୍ତ ପ୍ରକାରେ ମୁହିଁ ହୋଇବିଟି ରକ୍ଷା, ନୋହିଲେ ବହିବି ଜାଣ ସନ୍ନ୍ୟାସୀର ଦୀକ୍ଷା। କରି ବଇଁ ଦେଶାନ୍ତର ସାଧି ବ୍ରହ୍ମଜ୍ଞାନ, ଏ ରାଜ ସମ୍ପଦେ ମୋର ନାହିଁ ପ୍ରୟୋଜନ। ଏତେ ବୋଲିଣ ଅନେକ ସନ୍ତାପ କରଇ, ବେନି ନୟନରୁ ତାର ନୀରବ ଯାଇ। ଭାବେ ସ୍ୱର୍ଗ ପାତାଳ ମୁଁ ଜିଣି ପାରେ ଦର୍ପେ, ଅସଂଖ୍ୟ କୀର୍ତ୍ତି ମୋହର ଅଛି ସପ୍ତ ଦ୍ୱୀପେ। କର୍ମରେ ଅଛି ପୁଣିତ ଏସନ ଭବିଷ୍ୟ, ବାଳୁତ ପୁତ୍ର ହାତରେ ହେବି ପ୍ରାଣେ ନାଶ। ଦେଖୁ ଦେଖୁ ମଣ୍ଡୁକିତ ଗଜକୁ ଗିଳିଲା, ମରଣରୁ ଉଗୁଳିଣ ଲଜ୍ଜାମ ବଳିଲା। ପୁଣି ଭାଳେ ଉପାୟରେ ହେବ କାର୍ଯ୍ୟ ସିଦ୍ଧି, ଆଗହୁଁ ଭାବିବାର ତ ନୁହେଁ ଭଲ ବୁଦ୍ଧି। ଆଗତ କଥାକୁ ଯେହୁ ଭାବନା କରଇ, ତାହାଠାରୁ ଅଜ୍ଞ ପ୍ରାଣୀ ଜଗତରେ ନାହିଁ। ବଳ ବୀର୍ଯ୍ୟ ପରାକ୍ରମ ପୌରୁଷ ଆୟୁଷ, ଶୋଚନା କଲେ ମାନେ
ଅଳ୍ପେ ଯାଇ ନାଶ। ମୋହର ବୁଦ୍ଧି ବଳରେ ସାଧିବ ହିଁ କାର୍ଯ୍ୟ। ନିର୍ବନ୍ଧରେ ନାସିବି ମୁଁ ତାର ବଳ ବୀର୍ଯ୍ୟ। ଏତେ ଭାବିଣ ପାଦୁକା ମନ୍ତ୍ର କୁସୁମରି। ଘଡ଼ିକେ ମିଳିଲା ଯାଇ ଦ୍ୱାରାବତୀ ପୁରୀ। ନିର୍ବନ୍ଧେ କବାଟ ମାନ ଅଛି କିଳା ହୋଇ। କୃଷ୍ଣଙ୍କ ପୁରେ ପଶିଲା ବଳାତ୍କାରେ ଯାଇ। ରକ୍ଷପାଳକ ମାନେ ସର୍ବେ ଚାହିଁଛନ୍ତି ବସି। ନଗର ଭିତରେ ସେହୁ ଗୁପ୍ତେ ଗଲା ପଶି। ଅନ୍ତୋଡ଼ିଶାଳ ମଧ୍ୟରେ ନିର୍ଭୀକ ସେ ହୋଇ। କୁମରକୁ ଖୋଜଇ ସେ ମହାଦମ୍ଭ ବହି। ବାରସ୍ୱତୀ ପରାୟକ ସେ ଅନ୍ତୁଡ଼ିଶାଳ। ଉଭାନ ସାଇ ହୋଇଣ ଶୋଇଅଛି ବାଳ। ଗଜଦନ୍ତ ପଲ୍ୟଙ୍କରେ ହଂସୁଲିର ଚୂଳି। ମସ୍ତକ ଉପରେ ଇନ୍ଦ୍ର ଗୋବିନ୍ଦ ମୁଚୁଳି। ପାରୁଷରେ ବେଢ଼ିଛନ୍ତି ବହୁ ଧାଇ ଗଣ। ରୂପ ଦେଖାଯାଏ ଯେହ୍ନେ ଦିତି ନାରାୟଣ। ଖଣ୍ଡେ ଦୂରରୁ ଦେଖିଲା ତାହାଙ୍କୁ ସମ୍ବର। ମନ ମଧ୍ୟରେ ଆନନ୍ଦ ହୁଅଇ ଅପାର। ଚାରିପାଖେ ଜଳୁଅଛି ରତ୍ନ ଦୀପାବଳି। ଜ୍ୟୋତି ବିରାଜଇ ଯେହ୍ନେ ଝଟକ ବିଜୁଳି। ସମ୍ପୂର୍ଣ୍ଣ 24 ଦଣ୍ଡ ହୋଇଛି ରଜନୀ। ଦେବଙ୍କ ମାୟାରେ ସବୁ ଘଟିଛି ମେଦିନୀ। ସମ୍ବର ବଧରେ ସୁସ୍ଥ ହେବେ ସ୍ୱର୍ଗବାସୀ। ନିଦ୍ରାବତୀକୁ ଆଗରୁ ତେଣୁ ଦେବେ ପେଶି। ଦେଖି କରି ଆନନ୍ଦିତ ସେ ସମ୍ବର ରାଜ। ବୋଇଲେ ନିଶ୍ଚୟ ମୋହର ସିଦ୍ଧି ହେବ କାର୍ଯ୍ୟ। ଏଡ଼େ ବଡ଼ ସୁଯୋଗରେ ଭେଟ ହୋଇଲଇଁ। ନିଶ୍ଚେଷ୍ଟ ଭାବରେ ସର୍ବେ ନିଦ୍ରାଛନ୍ତି ଯାଇ। ଅନ୍ତୋଡ଼ିଶାଳରୁ ପୁତ୍ର ଆଜି ନେବି ହରି। ପୁଣି ସମୟ ତାହାକୁ ପକାଇବି ମାରି। 84 କୋଟି ଯାଦବ ରାମକୃଷ୍ଣ ତୁଲେ। ସଂଗ୍ରାମରେ ନ ପାରିବେ ଜଣେ ଜଣେ ବଳେ। ତାହାଙ୍କ ଜାଣିବା ଯାଏ ଥାଇ କିସ କରି। ଚାହୁଁ ଚାହୁଁ ଶତ୍ରୁକୁ ଯେ ବଳେ ନେବି ଧରି। ଏତେ ଭାଳି ସନ୍ନିଧିରେ ମିଳିଲା ସେ ଯାଇ। ବାମ କରରେ ପୁତ୍ରକୁ ଧରେ ଗୋଟିଆଇ। ଦକ୍ଷ କରେ ଯମଦାଢ଼ ଅଛଇ ସେ ଧରି। ବାମ କରେ ପୁତ୍ରକୁ ଯେ ଧରେ ଆଣ୍ଟ କରି। 3 ବେଳ ଆକର୍ଷିଣ ଧରେ ପୁଣ ପୁଣ। ତିଳେ ଭୂମିରୁ ନ ଉଠେ ସେହି ପୁତ୍ରମଣି। ପୁଣି ବେନି ଭୁଜେ ପୁତ୍ର ଦରାଣ୍ଡି ଧରଇ। କୋପେ କୋପାନଳ ହୋଇ ଗର୍ଜନ ଛାଡ଼ଇ। ସର୍ବାଙ୍ଗ ଯାକରୁ ତାର ଗଳି ପଡ଼େ ଝାଳ। ପୁଣ ପୁଣ ଆକର୍ଷିଣ ଧରେ ସେତେବେଳ। କୌଣସି ମତେ କୁମର ନ ଉଠେ ଭୂମିରୁ। ପିମ୍ପୁଡ଼ି ପ୍ରାକର୍ମେ କାହିଁ ଢଳି ପାରେ ମେରୁ। ସମ୍ବର ବିଚାରେ ୟାର ଅଜେ ବଡ଼ ମାୟା। ତୋଳି ନ ପାରିଲି ମୁହିଁ ବାଳୁତର କାୟା। ମୋର ଭଳି ଲୋକ ପୁଣ ନ ପାରିଲି ଚାଳି। ମଣ୍ଡୁକି ମୁହିଁ ଏହୁତ ସର୍ପ ମହାବଳୀ।
ନହିଲେ ନାରଦ ମହାମୁନି କି କହନ୍ତେ, ବିଧାତା ଭେଟାଏ ଆଣି ଏଠାରେ ତମତେ, କାଳେ ହେମତେ ହୁତ ଅବଶ୍ୟ ମାରନ୍ତା। କଅଁଳ ପୁଅ ବଡ଼ଇ ଅଟେ ସାମରଥା, କଅଁଳ ପୁଅ ବଡ଼ଇ ଅଟେ ସାମରଥା। ଏଡ଼େ ବେଳେ ହାନ କଲେ ପ୍ରାଣ ଯେ ନାଶ, ଜଗତରେ ଅପଖ୍ୟାତି ପାଇବି ଅବଶ୍ୟ। ବିଧାଏ ମାରିବି ବୋଲି ପାଞ୍ଚି ଅଛି ବୁଦ୍ଧି, ଜାଣୁଛି ମୋହର ନିଶ୍ଚେ ହେବ କାର୍ଯ୍ୟ ସିଦ୍ଧି। ଏବେ ଭାଳି ପୁନରପି ସାଉଁଟି ଧରଇ, ତତକ୍ଷଣେ କୁମର ଯେ ଉଠେ ଶୀଘ୍ର ହୋଇ। ସଞ୍ଚାଣ ବକ ପକ୍ଷୀକୁ ଧଇଲା ପରାଏ, କୈବର୍ତ୍ତ୍ୟ ମାଛମାନଙ୍କୁ ଯେହ୍ନେ ଗୁନ୍ଥି ନିଏ। କାଞ୍ଚନ ଲାଭ କରଇ ଯେହ୍ନେ ଦୁଃଖୀ ଜନ, ବ୍ୟାଘ୍ର ଛାଗଳକୁ ଯେହ୍ନେ କରଇ ଭୋଜନ। ମତଗ ଯେ ଯେଉଁ ପରି କେଶରୀ ଧରଇ, ସେହିପରି ସମ୍ବର ଯେ ମହାତୋଷ ବହି। ପ୍ରଦ୍ୟୁମ୍ନକୁ ଘେନି କରି ପୁରେ ଲେଉଟିଲା, ସର୍ବଦ୍ୱାରେ ଜିଣି ଗଲା କେହି ନ ଜାଣିଲା। ପାହିବାକୁ ତିନି ଦଣ୍ଡ ଅଛଇ ରଜନୀ, ଚଳଇ ସମ୍ବର ମୀନ କେତନକୁ ଘେନି। ଥୋକାଏ ଦୂର ଯାଇଣ ଦେଖେ ପୁତ୍ର ମୁଖ, ବୋଲେ ଫିଟିଲା ଏବେ ତ ମନ ଭ୍ରାନ୍ତି ଦୁଃଖ। ପୁଣି ବିଚାରଇ ୟାକୁ ରାଜେ ନେବି ଧରି, ମାଂସ କାଟିବି ଏହାର ତୁଳା ପ୍ରାୟ କରି। ମାୟାବତୀ ହାତେ ଦେଇ ରନ୍ଧାଇବି ମାଂସ, ସୁରା ସଙ୍ଗତରେ ୟାକୁ କରିବଇ ଗ୍ରାସ। ନୋହିଲେ ଗୋଟିକ ଯାକ ଭଜାଇଣ ଘୃତେ, ମଣୋହିକି କରିବଇ ମହାତୋଷ ଚିତେ। ପୁଣି ବିଚାରଇ ଏହୁ ମୋ ପ୍ରାଣ ବୈରୀ, ଏହାକୁ ଉପେକ୍ଷା କଲେ ଅବଶ୍ୟ ଏ ମାରି। ଦଣ୍ଡେ ରଖିବାକୁ ୟାକୁ ନବଳଇ ଚିତ, ଏତେ ବୋଲି ଯମ ଦାଢ଼ ଉଞ୍ଚାଏ ଦଇତ। ବକ୍ଷରେ ମାରିବି ବୋଲି ଭାଳେ ଦୁଷ୍ଟମତି, ଏସନ ସମୟେ କଣ୍ଠେ ବସିଲେ ଭାରତୀ। ଚାରି ଚକ୍ଷୁ ଏକ କରି ଚାହିଁ ମହାରାଏ, ଜାଜଲ୍ୟମାନ ଜ୍ୟୋତିକି ହୋଇଛି ଉଦୟେ। କୋଟିଏ ଚନ୍ଦ୍ରମା ଜିଣି ଅକଳଙ୍କ ଜ୍ୟୋତି, ଦର୍ହସିତ ବହନରେ ଶୋଭା ସେ ପାନ୍ତି। ସତେ ମାଡ଼ ସୁବର୍ଣ୍ଣର ପରିତନୁ ଆଭା, ନିର୍ମଳ ଆକାଶେ ଯେହ୍ନେ ଆର୍ଦ୍ରାବଳୀ ଶୋଭା। ପନ୍ନଗ ନାରାୟଣ ସେ ନାରାୟଣ ବଳା, ବ୍ରହ୍ମା ଇନ୍ଦ୍ର ଗଙ୍ଗାଧର ବିଷ୍ଣୁ ଚାରି କଳା। ଆଜାନୁ ବକ୍ଷସ୍ଥଳ କି ପ୍ରଳେ ଭୁଜ ଦଣ୍ଡ, ଆଲୋକ କର୍ଣ୍ଣ ମୂଳରେ ପୋହଳାର ଖଣ୍ଡ। ଆପେ କନ୍ଦର୍ପ ଭୂତଳେ ନରତନୁ ବହି, ତାହାକୁ ଦେଖନ୍ତେ କିଏ ନହିବ ବା ମୋହି। ସୁଲଳିତ ଅଙ୍ଗୁଷ୍ଠିକି ଯେହ୍ନେ ଚମ୍ପା କଢ଼ି, ସୁରେଖ ସେବତୀ ରେଖ ଅଟଇ ପାଖୁଡ଼ି। ବିକଶିତ ପଦ୍ମ ପରି ବିରାଜଇ ନେତ୍ର, ଲୋହିତ କମଳ କାନ୍ତି ପାଦ ପାଣି ଗାତ୍ର।
ଅଧରର ସ୍ୱଭାବକ ଧୂଳିକୁ ଯେ ଜିଣି ଦ୍ୱିତି ନାରାୟଣ ମର୍ତ୍ତେ ଜନ୍ମିଛି କି ଜାଣି ଦକ୍ଷିଣ ସମ୍ବର ରାଜା ହୋଇଲା କମୋହି ପୁଣି ପୁଣି ବାଳୁତରେ ରୂପ ନିରେଖଇ ବୋଲେ କେବଳ ବିଧାତା ଗଢ଼ିଲା ଏହାକୁ ନାହିଁ ପଟାନ୍ତର ତିନି ପୁରରେ ଦେବାକୁ ବାଳୁତ କାଳୁ ସୁନ୍ଦର ପଣ ୟାର ଏତେ ମୁଖ ଚାହିଁଲା ମାତ୍ରକେ ଦୟା ହୁଏ ଚିତ୍ତେ ଦେଖୁ ଦେଖୁ ଏହାକୁ ମୁଁ କେମନ୍ତେ ମାରିବି ସମୟ ଛାଡ଼ି ୟାକୁ ବନ୍ଦୀରେ ରଖିବି ନୋହିଲେ ପୁତ୍ର କରିବି ଏହାକୁ ମୁଁ ଭଲେ ପ୍ରୀତି ବଢ଼ାଇବି ନେଇ ପୁତ୍ରଙ୍କର ତୁଲେ ପୁଣି ବିଚାର ଇଏ ତ ସଙ୍କଟର କଥା ଏହି ଜିଥାନ୍ତେ ମୁହୀନ ଯିଏ ସର୍ବଥା ଦେଖୁ ଦେଖୁ ଆତ୍ମା ବୈରୀ ଛାଡ଼ିବି କେମନ୍ତେ ଉଭୟ ସଙ୍କଟ ଆସି ପଡ଼ିଲା କମୋତେ ଯଦି ଖଣ୍ଡ କ୍ଷୀର ଦେଇ କାଳ ସର୍ପ ପୋଷି ବେଦ ଶାସ୍ତ୍ର ପରାମାଣେ ଦଂଶେ କାଳେ ଆସି କର୍ପୂରର ବଳି ତାରେ ଜାଳି ଦୀପାବଳି ଆହ୍ଲାଦ କଲେ ପଛେ ହେବ କି ଶୀତଳି ଦେଖୁ ଦେଖୁ ବିଷ କେହ୍ନେ ଭକ୍ଷି ବଇଁ କରେ ଜୋର ପାଦ ବାନ୍ଧି ହୋଇ କର ପାଦ ବାନ୍ଧି ହୋଇ ପଡ଼ଇ କେ ଜଳେ ଶ୍ରୀ ନାରଦ ମହାମୁନି କହି ତଥ୍ୟବାଣୀ ସର୍ବଶୁଭ ଅନୁକୂଳେ ଅଇଲି ତା ଶୁଣି କୁଶସ୍ଥଳୀ କଟକରେ ପଶିଲି ଧସାଇ ସୁଦର୍ଶନ ଚକ୍ର ଜହି ନିରତେ ବୁଲଇ ତହିଁରେ ପଶିଲି ମାୟା ସ୍ୱରୂପକୁ ଧରି ଅକଣ୍ଟକ ରାଜପୁତ୍ର ଆଣିଲି ମୁହରି କୃତାନ୍ତକ ତେଜ ଯେଉଁ ପୁରେ ନ ଲାଗଇ ଏଡ଼େ ବଡ଼ ଭରସାମ ପଶିଲି ଧସାଇ ଯାହା ବାଞ୍ଛା କରିଥିଲି ପାଇଲଇ ଭଲେ ସପ୍ତାଙ୍ଗେ ମରିବି ୟାକୁ ମୋହିନ ମାଇଲେ ଏତେ ବୋଲିଣ ପୁତ୍ରକୁ ଚାହିଁଲା ରାକ୍ଷସ ଜଗମୋହନ ମୂରତି ଦେଖି ହେଲା ତୋଷ ବିଶେଷରେ ସରସ୍ୱତୀ କଣ୍ଠେ ଛନ୍ତି ବସି ଦେଖି ସମ୍ବର ନୃପତି ହେଲା ମନ ତୋଷୀ ଏସନ କବିଚାରିଣ ନିଜ ହୃଦଗତ କଞ୍ଚା ମାଟି ପେଣ୍ଡୁଳାଏ ଧଇଲା ଦଇତ ବେନି କରରେ ଚକଟି କଲା ତାହା ମେଞ୍ଚା ପୁତ୍ରକୁ ତହିଁରେ ଭରି କରି ଅତି ସଞ୍ଚା କର ଯୁଗଳେ ଧରିଣ ଅତି ଆଣ୍ଟ କରି ଅନ୍ତରିକ୍ଷେ ଫୋପଡ଼ାଇ ଦେଲା ଦେବହରି ବିଚାରଇ ମୋ କରରେ ନ ମରିଏ ବାଳ ଅକୂଳ ସମୁଦ୍ର ମଧ୍ୟେ ହେବ କଷତୁଳ ଅବଶ୍ୟ ବୁଡ଼ି ମରିବ କେବଳ ବାଗରେ ନିଶ୍ଚୟ ପଡ଼ିବ କୁମ୍ଭୀର ସମ୍ବର ଦାଢ଼ରେ ଅଥବା ଯାଉ ଯାଉଣୁ ପରେ ପ୍ରାଣ ଦେବ ଏତେବେଳ ଯାଏ କିବା ସତେ ଜିଥିବ ନିଃସନ୍ଧି ମାଟି ମେଞ୍ଚାରେ ନିଶ୍ୱାସ ନ ଯାଏ ଜାଣିଲହିଁ ନିଶ୍ଚେବେ ହୋଇବ ଟିକ୍ଷୟ ଏତେ ଚିନ୍ତିନି ସଞ୍ଚୟ
ହେଲା ମହାବଳୀ। ସମୁଦ୍ରେ ପଡ଼ିଲା ଯାଇ ସେ ମାଟି ପିଣ୍ଡୁଳି। ବେନି ଶତ ଯୋଜନ ସେ ଅନ୍ତରିକ୍ଷେ ଗଲା। 84 କାଠି ଗଭୀର ଜଳରେ ପଡ଼ିଲା। ଭାଙ୍ଗିଲା ମୃତ୍ତିକା ପିଣ୍ଡ ପଡ଼ନ୍ତେ ବହନ। ଆହାର ନିମନ୍ତେ ତାହା ଗିଳି ଦେଲା ମୀନ। ଆଦ୍ୟରୁ ଘଟଣା ଏହା କରିଥିଲା ବିହି। 5 ମନୁ ଯାଏ ମୀନ ଥିଲା ବାଟ ଚାହିଁ। ପଡ଼ିଲା ମାତ୍ର କେ ଥୋପ ଗିଳିଲା ତଡ଼ତି। ତୋଟିଲା କ୍ଷୁଧା ତାହାର ହୋଇଲା ତୃପତି। ଶୋକ ବୋଲନ୍ତି ଯେ ଶୁଣ ପରୀକ୍ଷିତ ରାଏ। ଅତି ଭାଗେ ଭାଗବତ ଗ୍ରନ୍ଥ ପୁଣ୍ୟମୟେ। ଏଥୁ ଅନନ୍ତରେ ଯାଇ ସମ୍ବର ନୃପତି। ନିଜପୁରେ ପରବେଶ ହେଲା ଶୀଘ୍ର ଗତି। ସାରାବତୀ କଟକରେ ହୋଇଲା ପ୍ରବେଶ। ରାତ୍ର ପାହିବାକୁ ଅଛି ମାତ୍ର 2 ନିମିଷ। ଏଥୁ ଅନନ୍ତରେ ତେଣେ ଦ୍ୱାରାବତୀପୁରେ। ରୁକ୍ମିଣୀ ପହୁଡ଼ି ଥିଲେ ଅନ୍ତୁଡ଼ିଶାଳରେ। ଧାଇ ମୁଦୁସୁଲି ଆଉ ଦାସୀ ପରିବାରୀ। ସବୁରି ନୟନେ ଥିଲା ନିଦ୍ରାବତୀ ଘାରି। କାକ କୁମ୍ଭାଟୁଆ ଶବ୍ଦ କର୍ଣ୍ଣ ବିଳେ ପାଇ। ଏହି କାଳେ ସମସ୍ତେ ଯେ ଉଠିଲେ ଚିଆଇଁ। ଦେଖିଲେ ଅନ୍ତୁଡ଼ିଶାଳେ ନାହିଁ ପୁତ୍ରମଣି। ଚକିତ ହୋଇଣ ସର୍ବେ କରନ୍ତି ଭାଳେଣି। ସ୍ତମ୍ଭୀଭୂତ ହୋଇଗଲେ ଉଡ଼ିଲା ସାହସ। ଅନ୍ତୁଡ଼ିଶାଳ ମଧ୍ୟରେ ଲୋଟିଚ ଉପାସ। ଗମ୍ଭୀରି ଭିତରେ ଆଦି କବାଟର କୋଣ। ଘର ବାହାର ନିରୋପି ଖୋଜି ଜଣେ ଜଣ। ଦେବକୀ ସୁଭଦ୍ରା ଇନ୍ଦୁ ମତି ଆଦି ନାରୀ। ଯାଦବ କନ୍ୟା କେତେକ ବିଷ୍ଣୁ ମନୋହାରୀ। करे ଦୀପି ବଳିମାନ ଘେନିଣ ସକଳ। ଲୋଡ଼ନ୍ତି ସେ ଚଉକତି ହୋଇଣ ବିକଳ। ଅନ୍ତୁଡ଼ିଶାଳରୁ ପୁତ୍ର ଗୋଟି ଗଲା କାହିଁ। ସର୍ବେ ଆଶ୍ଚର୍ଯ୍ୟ ହୁଅନ୍ତି ଏକୁଆରେ ଚାହିଁ। କେହୁ ବୋଲନ୍ତି ଏହା ତ ଅସମ୍ଭବ କଥା। ଦେଖିଲା ଶୁଣିଲା ନାହିଁ କର୍ଣ୍ଣରେ ସର୍ବଥା। ଅନ୍ତୁଡ଼ି ନଗ୍ରେ ପୁତ୍ରକୁ ସର୍ବେ ଥିଲେ ଜଗି। ଅଦଭୁତେ ମାୟା କରି କେଣେ କଲା ବେଗି। କେବଳ ଇ ପୁତ୍ର ଗୋଟି ଏହି କ୍ଷଣି ଥିଲା। ଆଖି ପିଛଡ଼ା ମାତ୍ରକେ କେଣେ ଚାଲିଗଲା। କେଣିକି ଗଲା ତାହାକୁ କିଏ ନେଲା ହରି। ଅସମ୍ଭବ ମାୟା ଏହା ଜାଣି ତ ନ ପାରି। ଯେଉଁ ଦ୍ୱାରକାପୁରକୁ ଯମ କରେ ଭଏ। ରକ୍ଷପାଳ ପରାୟକ ଖଟି ଦେବତାଏ। ସମୁଦ୍ର ଯହିଁରେ ଖଣା ଅଗ୍ନି ଯହିଁ ବାଡ଼। ସୁଦର୍ଶନ ଚକ୍ର ଯହିଁ ଭ୍ରମେ ଶସ୍ତ୍ର ଦାଢ଼। ସେ ପୁର ଭିତରେ ପୁଣି ହେଲା ଏଡ଼େ କର୍ମ। ସକଳ ବିନାଶ ହେଲା ଦ୍ୱାରକାର ଧର୍ମ। କେହୁ ବୋଲ ଇଏ କଥା ଜାଣି ତ ନ ପାରି। କେବଳ ମାୟା ଭିଆଇ ଅଛି ଦେବ ହରି। ଭୀଷ୍ମକ ରାଜନନ୍ଦିନୀ ରୁକ୍ମିଣୀ ସିଂହସୀ। ପ୍ରତ୍ୟକ୍ଷରେ ମହାଲକ୍ଷ୍ମୀ ହରି ପାଟବଂଶୀ।
ସବୁଙ୍କରି ଶ୍ରଦ୍ଧା ଯେ ଜ୍ୟେଷ୍ଠ ପୁତ୍ର ଠାରେ। ଏଡ଼େ କର୍ମ କଲା କେହୁ ଏଥିର ଭିତରେ। ଅସୁର ମାନେ ଏଠାକୁ ଆସି ନ ପାରନ୍ତି। ଅରିଷ୍ଟ ଉତ୍ପାତ ମାନ କେକଲାଏ ଘାନ୍ତି। ଆଦିତ୍ୟର ତେଜ ଅଗ୍ନି ଭୟ ତ ପ୍ରଚଣ୍ଡ। ମାଡ଼ି ପଡ଼ିଲେ ହୁଅଇ ଯହିଁ ନବ ଖଣ୍ଡ। ରୋଗ ଶୋକ ବାଧା ଯହିଁ ତିଳେ ମାତ୍ର ନାହିଁ। ମୂର୍ତ୍ତିମନ୍ତ ନାରାୟଣ ଅଛି ଦେହ ବହି। ଥୋକାଏ ଲୋକ ବୋଲନ୍ତି ଏହି କଥା ତଥ୍ୟ। ରୁକ୍ମିଣୀ ନ ଜାଣି ଜାଣିଛନ୍ତି ଜଗନ୍ନାଥ। ଅଶେଷ କୋଟି ବ୍ରହ୍ମାଣ୍ଡେ ପୂରିତ ଜାକାୟା। ତାହାଙ୍କର ଗୋଚର ଅଛି କି ବା ଏହା। ନାରଦଙ୍କ ଦୋଷ ନାହିଁ ହରିଙ୍କର କୃତ୍ୟ। ନୋହିଲେ ଅନିମିତ୍ତରେ ମଲାଏ ବାଳୁତ। ବସୁଦେବ ଉଗ୍ରସେନ ସାତ୍ୟକୀୟ କ୍ରୂର। ଅନାଧୃଷ୍ଟ ଶସ୍ତ୍ରାଜିତ ପ୍ରଶ୍ନାଜିତ ବୀର। ସୁରଥ ଯେ କୃପ ବ୍ରହ୍ମା ଉଦ୍ଧବ ସହିତେ। ଦେବକୀର ଷଡ଼ ପୁତ୍ର ଉଗ୍ରସେନ ସୁତେ। ଇଷ୍ଟମିତ୍ର ସହୋଦର କୁଟୁମ୍ବାଦି ଜନ। ଜଗନ୍ନାଥଙ୍କ ଗ୍ରତେ ମିଳିଲେ ବହନ। 64 କୋଟି ଯାଦବ ସର୍ବେ ପୁରିଛନ୍ତି। ଯେ ଯାହା ଅନୁରୂପରେ ବିକଳ ହୁଅନ୍ତି। ଉଭୟ ସଙ୍କଟ କଥା କେମନ୍ତେ ଜାଣିମା। ବିକଳ ହୁଅନ୍ତି ଯହିଁ ଶ୍ରୀକୃଷ୍ଣଙ୍କ ବାମା। ସକଳ ଯାଦବ ବୀରେ ଚିନ୍ତା ଭର ହୋଇ। ଜଗନ୍ନାଥଙ୍କ ଗ୍ରତେ ମିଳିଲେ କ ଯାଇ। ବଳରାମ ବୋଇଲେ କ ଶୁଣ ଚଉବାହା। ଆମ୍ଭଙ୍କୁ ନ କହି ତୁହି ଅର୍ଜି ଲୁଟି ଏହା। ଆଦ୍ୟ ପାଟ ବଂଶୀ ତୋର ଅଟଇ ରୁକ୍ମିଣୀ। ତାହାର ଗର୍ଭରୁ ଜାତ ହେଲା ପୁତ୍ର ମଣି। ଦ୍ୱିତି ନାରାୟଣ ସେ ଯେ ଅଟେ ଅବତାର। ଦେଖିବା ପାଇଁ କି ଶ୍ରଦ୍ଧା ବହୁତ ଆମ୍ଭର। ଆମ୍ଭଙ୍କୁ ନ କହି ତୁ ଯେ କଲୁ ଘଟ ସୂତ୍ର। ଅନ୍ତୁଡ଼ିଶାଳରେ ନାହିଁ ଜନ୍ମ ହେବା ପୁତ୍ର। ଏଡ଼େ ନିରପେକ୍ଷ କିମ୍ପା ହୋଇଲ ଶ୍ରୀବତ୍ସୀ। ଜାଣିଲି ମୋଠାରେ ତୋର ନିଶ୍ଚୟ ମାୟା ଅଛି। ଶ୍ରୀକୃଷ୍ଣ ବୋଇଲେ ସ୍ୱାମୀ ଶୁଣ ହଳ ପାଣି। ନିକଟେ ଦୁର୍ବାସା ଏହା କରିଥିଲେ ଜାଣି। ସାରାବତୀ କଟକର ସମ୍ବର ନୃପତି। ଦେବ ଗନ୍ଧର୍ବଙ୍କୁ ତାର ନାହିଁ କିଛି ଭୀତି। ନାନାବିଧ ଉପଦ୍ରବ କରେ ସେ ଅସୁର। ପୃଥ୍ୱୀଦେବୀ ନ ସହଇ ତାର ପାଦ ଭାର। ଦେବାସୁର ମାନବରେ ନୁହଁଇ ସେ ଜୟ। ମୀନକେତନ ହସ୍ତେ ତା ବଂଶ ଜୀବ କ୍ଷୟ। ତିନି ମନୁ ପରିଜନ୍ତେ ରତି ତପ କଲା। ଦିନେ ସେ ସମ୍ବରାସୁର ତାହାକୁ ଦେଖିଲା। ମଦନେ ଅଦମ୍ଭ ହୋଇ ପାପି ନିଶାଚର। ରତିକି ରଖିଲା ନେଇ ଆପଣାର ପୁର। ତା ମାୟା ଭ୍ରମରେ ପଡ଼ି ରହିଛି ଯତନେ। ମଦନକୁ ପାଇବ ସେ ଥାଇ ସେହି ସ୍ଥାନେ। ଯୋଗେଶ୍ୱର ପୁରୁଷ ସେ ସର୍ବ ଅନ୍ତର୍ଯ୍ୟାମୀ।
ମୁଁ କିସ କହିବି ତୁମ୍ଭେ ନ ଜାଣବା ସ୍ୱାମୀ। ପୃଥିବୀ ଭାରାକେ ମନ୍ତେ ହେବନି ବାରଣ। ଶୁଣି କରି ସନ୍ତୋଷ ଯେ ହେଲେ ସଂକର୍ଷଣ। ବସୁଦେବ ଉଗ୍ରସେନ ସର୍ବଯଦୁ ବୃନ୍ଦ। ଶ୍ରୀକୃଷ୍ଣ ବଚନ ଶୁଣି ସକଳେ ଆନନ୍ଦ। ଆସ୍ଥାନ ମଉଳି ଜାନ୍ତେ ଯେ ଝାପୁରେ ଗଲେ। ରଜନୀ ପ୍ରଭାତୁ ନିତ୍ୟ କର୍ମ ଶେଷ କଲେ। ରୁକ୍ମିଣୀ ମନ ସନ୍ତୋଷ କରି ସର୍ବନାରୀ। ଚଳିଗଲେ କନ୍ୟାମାନେ ଯେ ଯାହାର ପୁରୀ। ଇତି ଶ୍ରୀ ଭାଗବତ ଅତି ପୁଣ୍ୟମୟେ। ଇଦମ୍ ଏକାଦଶ ଅଧ୍ୟାୟ ସମାପତ ହୁଏ। ଜୟ ଜୟ ଯୋଗେଶ୍ୱର ଯୋଗାରୂଢ଼ ମୂର୍ତ୍ତି। ରୂପ ଦେଖ ବିବର୍ଚିତ ଯାହାର ଆକୃତି। କର ଚରଣ ନାସିକା ପାଦ ତିରଙ୍ଗ। ମନ ବୁଦ୍ଧି ଅହଙ୍କାର ନାହିଁ ଯାର ସଙ୍ଗ। ଅଚିନ୍ତା ଚିନ୍ତାମଣି ଯେ ଦେବଙ୍କର ରାଜା। ବ୍ରହ୍ମା ଇନ୍ଦ୍ର ରୁଦ୍ର ଯାର କରୁଥାନ୍ତି ପୂଜା। ଦକ୍ଷିଣ ସିନ୍ଧୁ ତଟରେ କଳ୍ପବଟ ମୂଳେ। ବିଜୟେ ଜଗମୋହନ ଅତ୍ୟନ୍ତ ସୁଢଳେ। ସର୍ବପାଳକ କୋଟିଏ ବ୍ରହ୍ମାଣ୍ଡର ନାଥ। ଶଙ୍ଖ ଚକ୍ର ଗଦା ପଦ୍ମ ଶୋହେ ଚାରି ହସ୍ତ। ପ୍ରତ୍ୟକ୍ଷେ ପରମାନନ୍ଦ ପରମ ବ୍ରହ୍ମ ରାଶି। ଜୀବାତ୍ମା ପୁରୁଷ ପଞ୍ଚ ଆତ୍ମାରେ ପ୍ରକାଶୀ। ଅଶେଷ ମହିମା ଯାର କହି ଶେଷ ନହି। ମୁଁ କିସ କହିବି ଅବା ନରତନୁ ବହି। ସେ ଜଗନ୍ନାଥ ପାଦରେ ପଶହେ ଶରଣ। ଅଚ୍ୟୁତ ଦାସ ଭାଳଇ